ଖଟିଆରେ ବୁହା ହେଉଛନ୍ତି ରୋଗୀ ଏବଂ ଏଭଳି ଦୃଶ୍ୟ ଆସିଛି ବାଲେଶ୍ୱର ବାହାନଗା ଅଞ୍ଚଳରୁ ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବରପଦା ଗାଁ ଯେଉଁଠି ଜଣେ ବୟସ୍କ ବ୍ୟକ୍ତିଙ୍କୁ କିଛି ଲୋକ ବର୍ତ୍ତମାନ ହସ୍ପିଟାଲ ନେବା ପାଇଁ ଖଟିଆରେ ନେବାକୁ ଯାଉଛନ୍ତି ଏବଂ ଏମାନଙ୍କର ଅସୁବିଧା ହେଉଛି ପାଖାପାଖି 2 କିଲୋମିଟର ବାଟ ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼େ ତା ପୁଣି ବିଲ ହିଡ଼ ରାସ୍ତାରେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ହସ୍ପିଟାଲ ଯାଉଛେ ଆମେ ବାପାଙ୍କୁ ନେଇକି ହସ୍ପିଟାଲ ତାଙ୍କ ଦେହ ବହୁତ ଖରାପ ଆମର ତ ରାସ୍ତା ନାହିଁ ନା ରାସ୍ତା ନାହିଁ ଯୋଗୁଁ ଆମେ ଖଟିଆର ବହିକି ନେଇ ତ ପଡ଼ୁଛୁ 2 କିଲୋମିଟର ଅତିକମ୍ର ଆଉ ହେଠୁ ଆମେ ଫୋନ୍ ଫାନ୍ କରିକି ଆମ୍ବୁଲାନ୍ସ ଆସିକି ଆମକୁ ନେଇକି ଯାଆନ୍ତି ଆଉ ଆମର ତ ରାସ୍ତା ନାହିଁ କେମିତି ନେବା ଆମର ତ ସୁବିଧା ନାହିଁ ନା ଏନ୍ତୁ ହେଠୁ ଆମର ଆମ୍ବୁଲାନ୍ସ ଆସିବାର ନାହିଁ କେମିତି ଆସିବ ଆମ୍ବୁଲାନ୍ସ ତ ଆସିପାରୁନି ଏଟା ହେଉଛି ମୋ ସ୍ୱାମୀ ଆମ ବୁଢ଼ାଟା ଏଟା ଆମ ବୁଢ଼ାଟା ଇଏ କେମିତି ନବା ଆମେ ତ ରାସ୍ତା ନାହିଁ କିଛି ନାହିଁ ଏଇଠି ବୁଢ଼ାବୁଢ଼ୀ ସବୁ କଟିଗଲେ ବୁଢ଼ାବୁଢ଼ୀ ସବୁ କଟିକି ଆମେ ଫେରେ ନାତି ନାତୁଣୀ ଦେଖିସାରିଲାନି କିଛି ଆମର ରାସ୍ତା ନାହିଁ କିଛି ନାହିଁ ସରକାର ଆମକୁ ଖାଲି ଭୋଟ୍ ଦେବା ଖାଲି ଭୋଟ୍ ନେବ ଆଉ କିଛି ଆମର ରାସ୍ତା କରିଦେବା କରିଦେବା ବୋଲି କହିକି ରାସ୍ତା ଦେଉନାହାନ୍ତି ଆମେ ଏଇ କେତେ କଷ୍ଟରେ ଆମେ ଏଇରକମ ଯିବା ଆସିବା କରିବ କୁହ ଏଇରକମ ବେଲାର ଧରିଥିବା କାରି ଟିପ୍ପଣୀରୁ ଧରିଥିବା ଏଇରକମ ବହିକି ତାଙ୍କ ନେଇକି କିଏ ବାଟର ମରୁଛୁ କିଏ ତାର ହସ୍ପିଟାଲର ମରୁଛୁ ଏମିତି ବହିକି ଆମେ ମାନେ ଆଗର ଗାଡି ଆମେ ଫୋନ କରିଦେବା ଆମ ଛକ ତ ରହିଯାନ୍ତି ଆମର ବିଲ ବର୍ତ୍ତମାନ ଖରା ଦିନ ଆମେ ଟିକେ ଭଲ ଟିକେ ଅଛେ ଚତୁର୍ମାସ ବେଳେ ପନେ କାନ୍ଥ କାନ୍ଥରେ ପକେଇକି ଆମେ ନେଇକି ତାଙ୍କ ଛକରେ ପହଞ୍ଚିଲା ପରେ ତାକୁ ଯୋଉ ନେଇକି ଆମେ ଯାଇ ହସ୍ପିଟାଲ ନେଇକି ଯାଏ ଆମେ ଇଏ ହେଉଛି ସିଧାସଳଖ ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଖଟିଆରେ ବର୍ତ୍ତମାନ ରୋଗୀ ବୁହା ହେଉଛନ୍ତି ଏବଂ ବିଶେଷ ଭାବରେ ଏଇଭଳି ଭାବରେ ପ୍ରତ୍ୟେକ ସମୟରେ ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା କୌଣସି ପ୍ରକାର ଯେଉଁ ବୟସ୍କ ଲୋକ ହୁଅନ୍ତୁ ତାଙ୍କୁ ମେଡ଼ିକାଲ ନେବାକୁ ହେଲେ ଏଇଭଳି ଭାରା କରି ନେଇଯିବାକୁ ପଡ଼େ ଏବଂ ଇଏ ଆଉ କୌଣସି ଅଞ୍ଚଳ ମାନେ ଉପାନ୍ତ ଅଞ୍ଚଳ ଚିତ୍ର ନୁହଁ ଯେଉଁଠି କିଭଳି ଭାବରେ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରପଦାର ଚିତ୍ର ତେବେ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ଆସିଛି ନେତା ଲୋକଙ୍କ ଭୋଟକୁ ନେବା ପାଇଁ ଅଙ୍କ କଷୁଛନ୍ତି ତା ଭିତରେ ଏଭଳି ଦୁଃଖ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି ଏଥିପାଇଁ ଯେ ଦୀର୍ଘ ଦିନର ସରକାର ଏବଂ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ମିଳିପାରିନି ରାସ୍ତା ଖଣ୍ଡିଏ ପାଇଁ ଲୋକେ କେମିତି ଡହଳ ବିକଳ ହେଉଛନ୍ତି ଶେଷରେ ସ୍ୱାସ୍ଥ୍ୟ ସେବା ଟିକେ ପାଇବା ପାଇଁ ଯେ ଭାରା କରି ଲୋକଙ୍କୁ ବହି ନେବାକୁ ପଡ଼ୁଛି ଇଏ ହେଉଛି ତାର ବାସ୍ତବ ଚିତ୍ର ବାଲେଶ୍ୱର ବାହାନଗାରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନା ଅର୍ଗସ ନ୍ୟୁଜ୍